ଦେଖନ୍ତୁ ଭଦ୍ରକର ରାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଆମ ଗ୍ରାମରେ ଦେଖନ୍ତୁ କୁମ୍ଭବୁଡ଼ା ଚାଲିଲା। ଦେଖନ୍ତୁ ରାତି ଦେଖନ୍ତୁ 3ଟାରୁ ଯେଉଁ ଗ୍ରହଣ ଲାଗିବ, ଯେଉଁ ଚନ୍ଦ୍ରଗ୍ରହଣ ଅଛି ଦିନରେ ବୋଲିକି, ସେଥିପାଇଁ ରାତି 3ଟାରୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖନ୍ତୁ ପିଲାମାନେ ନାଚୁଛନ୍ତି। ପୁରା ଲମ୍ବା ଲାଇନ୍ ଧରି ଦେଖନ୍ତୁ, ପୁରା କୁମ୍ଭ କଳସ ଲାଇନ୍ ଧରି ଦେଖନ୍ତୁ ଲମ୍ବା ଲାଇନ୍ରେ ଆସୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଇନ୍ରେ ଦେଖନ୍ତୁ ଆସୁଛନ୍ତି। ତା ଭିତରେ ବି ଡ୍ୟାନ୍ସ ହେଉଛି, ନାଚ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ନାଚୁଛନ୍ତି। ଦେଖନ୍ତୁ ପୁରା ମାନେ ଡିଜେରେ ବି ପ୍ରୋଗ୍ରାମ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବେ। ଆପଣ ଥରେ ଆମ ଗାଁକୁ ଆସିବେ, କୁମ୍ଭ କଳସ ନିହାତି 200 ଘର 500 ଘର କୁମ୍ଭ କଳସ ଗୁଡ଼ା ହେବ। ପୁରା ଲମ୍ବା ଲାଇନ୍ ଧରି କେତେ ସୁନ୍ଦର ଭାବେ ଆମେ କୃଷ୍ଣଙ୍କ ଲଗାଯିବ। ଏବେ ବି ଦେଖନ୍ତୁ ବର୍ତ୍ତମାନ ଟିକେ ରଖାଯାଇ, ବର୍ତ୍ତମାନ କୁମ୍ଭ ବୁଡ଼ା ହେଇକି ଆସିଲା। ବର୍ତ୍ତମାନ ମାନେ ଆମ ଯେଉଁ ଠାକୁରାଣୀ ମୁନି ପାଖରେ ରଖାଗଲା, ରଖାଯାଇକି ବର୍ତ୍ତମାନ ଅବିର ପାଣି ପକାଯିବ। ତାପରେ ସମସ୍ତେ ଘରକୁ ଯିବେ। ଅବିର ପାଣି ପକାଯିବ, ସମସ୍ତେ ଘରକୁ ଯିବେ। ସେଥିପାଇଁ ସବୁ ଛିଡ଼ା ହେଇଛନ୍ତି। ଆଉ କିଛି ଜଣ ପଛକୁ ରହିଯାଇଛନ୍ତି, ସେମାନେ ଆସିନାହାନ୍ତି। ସେମାନେ ଆସିଲା ପରେ ଅବିର ପାଣି ପକା ହେଲା ପରେ ଘରକୁ ଯିବେ। କେତେ ବଡ଼ ଲାଇନ୍ ଦେଖନ୍ତୁ, ଆହୁରି ପଛୁ ନିହାତି 500 ମିଟର ହେବ। କିଛି ଜଣଙ୍କୁ ଅପେକ୍ଷା କରାହେଇଛି। ବର୍ତ୍ତମାନ ମୋ ଭାଇମାନଙ୍କୁ ଦେଖନ୍ତୁ, ଆଗରେ ଦେଖନ୍ତୁ କେତେ ଖୁସି। ଦେଖନ୍ତୁ ମାନେ ରାତିରେ ଏଭଳି କେବେ ବି କୁମ୍ଭ ବୁଡ଼ା ଯାଇନି। ପ୍ରଥମ ବର୍ଷ 2026 ମସିହାରେ ଚନ୍ଦ୍ରଗ୍ରହଣ ଯେହେତୁ ଲାଗିଛି, ରାତିରେ କୁମ୍ଭ ବୁଡ଼ା ଯାଉଛି, କଳସ ବୁଡ଼ା ଯାଉଛି। ମାନେ ଜନ୍ମର ତ କେବେ ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ ମାଟି କୁମ୍ଭ ଦେଖନ୍ତୁ। ବାୟୁମଣ୍ଡଳ सूत्र at up to 35% off for your first order. Download Meesho now. ଘରୁ ନେଇ ବର୍ତ୍ତମାନ ଗଲେ, ଘରକୁ ଯିବା। କୁମ୍ଭ ରଖାଯିବ କ'ଣ ତାକୁ ଦେଖିବେ। ବର୍ତ୍ତମାନ ଆମେ କୁମ୍ଭ ରଖିନୁ। ବର୍ତ୍ତମାନ ତାପରେ ଦେଖିବେ କୁମ୍ଭ କେମିତି ରଖାଯାଇ ତା ପୂଜା କରାଯିବ। ଧୂପ ଦୀପ କୁମ୍ଭକୁ ପୂଜା କରାଯିବ। ତାପରେ ଯାଇକି କୁମ୍ଭକୁ ଭୋଗ ଲଗାଯିବ। ତାପରେ ଆମେ ଯାଇକି ଅନ୍ନଗ୍ରହଣ କରିବୁ, ତାକୁ ଖାଇବୁ। ଯାଇକି ଦିନ ସାରା କିଛି ଖିଆ ହେଇନି। ମାନେ 2ଟା ରାତିରେ ବି କୁମ୍ଭ ବୁଡ଼ାରେ ଲାଇନ୍ରେ ଛିଡ଼ା ହେଇକି ଦେଖନ୍ତୁ। ବର୍ତ୍ତମାନ ଠାକୁରଙ୍କ ପାଖରେ, ଭଗବାନ ଶ୍ରୀକୃଷ୍ଣ ପାଖରେ ଦେଖନ୍ତୁ ଭୋଗ ଦିଆହେଉଛି, ଆଳତି ଦିଆଯିବ। ବର୍ତ୍ତମାନ ଦୀପ ଲଗା ହେଲା। ଦେଖନ୍ତୁ ଧୂପ ଲଗା ହେଲା, ପାଣି ଛଡ଼ା ହେଲା।